ଆମେ ଗୋଟେ ଗଭର୍ଣ୍ଣମେଣ୍ଟକେ ଗୋଟେ କ୍ରିଟିକାଲ କଣ୍ଡିସନରେ ଆମେ ତାର ହେଲ୍ପ କରିଛୁ। ଆମେ ଗୋଟେ ଆଶା ରଖିଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦେବା ବୋଲିକରି, କିନ୍ତୁ ବର୍ତ୍ତମାନ ସେ ଆମକୁ ଛଟେଇ କରିବାର ରୂପରେ ବାହାରିଛେ, ଆର୍ ଅଲମୋଷ୍ଟ ଛଟେଇ କରିଦେଲାନ। ଆମର କିଛି ଏକ୍ସଟେଣ୍ଡ ନାଇଁ କରବାର୍, ଆଉ ଆମେ କ୍ରିଟିକାଲ କଣ୍ଡିସନରେ ଯେନ୍ ଟାଇମ୍ରେ ପେସେଣ୍ଟ ମାନେ ବହୁତ ସିରିୟସ୍ ଥିଲେ ସେ ଟାଇମ୍ରେ ଆମେ ତାଙ୍କୁ ହେଲ୍ପ କରିଛୁ। ତ ଆମର ଯେତେ ଆମର ଦରକାର ତାର ବାହାରେ ସର୍ଭିସ ଦେଇଛୁ ଅଧିକା, ଏନ୍ତା ଟାଇମ୍ରେ ଆମେ ହେଲ୍ପ କରିଛୁ, ଆମକୁ ସବୁ ବାହାର କରିଦେଇଛି। ଫିର୍ ବି ଆମର ଏଗେନଷ୍ଟ ଫ୍ୟାନ୍ ପୋଷ୍ଟ ଯାକର ବାହାର କରିଛେ, ଯେନେକି ଆମକୁ ପ୍ରିଫରେନ୍ସ ଆଗରେ ଦେବାର କଥା। ଆଉ ଆମେ ଯେହେତୁ କଣ୍ଟ୍ରାକ୍ଚର ରହିଛୁ, ଆମକୁ ସାଇ ନିଯୁକ୍ତି ନାଇଁ ଦେଇକରି ସେ ତାର ବାହାରେ ବି ଫ୍ୟାନ୍ ପୋଷ୍ଟ ଯାକର ବାହାର କରିଛି, ନା ଆମକୁ ଆଗ ପ୍ରିଫରେନ୍ସ ଦେବାର କଥା। ଆଜି ଆମେ ଆମର ସ୍ଥାୟୀ ନିଯୁକ୍ତି ଲାଗି ଦାବି କରିଯାଇଛୁଁ।